ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ସମସ୍ତ ଦିନ ପରି ଆମମାନେ ମଧ୍ୟ ଆଜି ପରମେଶ୍ୱରଙ୍କର ବାକ୍ୟ ମଧ୍ୟରୁ ଆମମାନେ ଆଲୋଚନା କରିବା। ପରମେଶ୍ୱରଙ୍କର ବାକ୍ୟ ଆଜି ଆମମାନଙ୍କୁ କଣ କହୁଛି, ପରମେଶ୍ୱରଙ୍କର ବାକ୍ୟ ଆଜି ଆମମାନଙ୍କୁ କଣ ଶିଖାଉଛି, ମନୁଷ୍ୟ ଜୀବନରେ କଣ ଶିଖାଇବାକୁ ଚାହେଁ, ତାହା ଆଜି ଆମେ ଅଳ୍ପ ଆଲୋଚନା କରିବା। ସର୍ବଦା ଈଶ୍ୱର ମନୁଷ୍ୟ ଜୀବନରେ, ମନୁଷ୍ୟମାନଙ୍କ ମଧ୍ୟରେ ସେ ଆଶ୍ଚର୍ଯ୍ୟ କର୍ମ କରିବାକୁ ଚାହାନ୍ତି। ମନୁଷ୍ୟକୁ ସେ ବ୍ୟବହାର କରିବାକୁ ଚାହେଁ। ଈଶ୍ୱର ଆଜି ମନୁଷ୍ୟକୁ ଆଶ୍ଚର୍ଯ୍ୟ କର୍ମ କରିବାରେ ସାହାଯ୍ୟ କରିବାକୁ ଚାହାନ୍ତି। ଈଶ୍ୱର ଆଜି ମନୁଷ୍ୟକୁ ଶକ୍ତିଶାଳୀ କରିବାକୁ ଚାହେଁ। ଆଜି ଆମମାନେ ଦେଖିବା, ପୃଥିବୀର 100ରୁ 100% ଲୋକ ସକ୍ସେସ ପଛରେ ଦୌଡ଼ିଥାନ୍ତି। ସକ୍ସେସ ପାଇବାକୁ ସେମାନେ ଚାହାନ୍ତି। ସେମାନେ ପ୍ରତ୍ୟେକ ନିଜ ନିଜର ବ୍ୟକ୍ତିଗତ ଜୀବନରେ ସେମାନେ ସକ୍ସେସ ହେବାକୁ ଚାହାନ୍ତି। ବ୍ୟକ୍ତିଗତ ଜୀବନରେ ସେମାନେ ସଂଘର୍ଷ କରନ୍ତି କି ସେମାନେ ନିଜ ନିଜ ଲାଇଫରେ ସେମାନେ ସକ୍ସେସ ପାଇବାକୁ, ଆଚିଭମେଣ୍ଟ କରିବାକୁ। କଣ ସେମାନେ ସକ୍ସେସ ପାଆନ୍ତି? ଆମମାନେ ଆଜି ଦେଖିବା, ପୃଥିବୀର 100% ଲୋକ ସେମାନେ ସକ୍ସେସ ପାଆନ୍ତି ନାହିଁ। 100ରୁ 99% ଲୋକ ସେମାନେ ଫେଲ ଅଟନ୍ତି। 80% ଲୋକ ସେମାନେ ସକ୍ସେସ ପାଆନ୍ତି। ପରମେଶ୍ୱର ଏପଟେ ଦେଖିବା, ପରମେଶ୍ୱର ମନୁଷ୍ୟକୁ ବ୍ୟବହାର କରିବାକୁ ଚାହେଁ। ପରମେଶ୍ୱର ମନୁଷ୍ୟକୁ, ସେ ମନୁଷ୍ୟ ଦ୍ୱାରା ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ କରିବାକୁ ଚାହେଁ। ବାସ୍ତବରେ ଆଜି ଦିନରେ କୌଣସି ମଧ୍ୟ ମନୁଷ୍ୟ, କୌଣସି ବ୍ୟକ୍ତି ବ୍ୟକ୍ତିଗତ ଜୀବନରେ, ନିଜ ନିଜ ଜୀବନରେ ସେ କେବେ ମଧ୍ୟ ସକ୍ସେସ ପାଇନଥାଏ। କାରଣ ପରମେଶ୍ୱରଙ୍କର କାର୍ଯ୍ୟ ସେଇଠାରେ ଉପସ୍ଥାପନା ନୁହେଁ, ଉପସ୍ଥିତି ନୁହେଁ। ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ ଶକ୍ତି ସେଇଠାରେ ଉପସ୍ଥାପନା ହେଇନାହିଁ, ଯଦ୍ୱାରା କି ମନୁଷ୍ୟ ସକ୍ସେସ ହେଇପାରୁନାହିଁ, ମନୁଷ୍ୟ ଆଚିଭମେଣ୍ଟ ପାଇପାରୁନାହାନ୍ତି। ଆପଣମାନଙ୍କ ଜୀବନରେ ଯଦି ଆପଣମାନେ ଆଚିଭମେଣ୍ଟ କରିବାକୁ ଚାହାନ୍ତି, ଆପଣମାନଙ୍କ ଜୀବନରେ ସକ୍ସେସ ପାଇବାକୁ ଚାହାନ୍ତି, ଆପଣମାନଙ୍କ ଜୀବନକୁ ଆଶ୍ଚର୍ଯ୍ୟମୟ କରିବାକୁ ଚାହାନ୍ତି, ତାହେଲେ ପରମେଶ୍ୱର ଆପଣମାନଙ୍କ ସର୍ବଦା ସମ୍ମୁଖରେ ଅଛନ୍ତି। ଆପଣମାନଙ୍କ ସମ୍ମୁଖରେ ଅଛନ୍ତି। ପରମେଶ୍ୱର ସର୍ବଦା ଚାହାନ୍ତି ମନୁଷ୍ୟ ଦ୍ୱାରା ସେ ଆଶ୍ଚର୍ଯ୍ୟ କର୍ମ କରିବାକୁ। ତୁମମାନଙ୍କୁ ଆଜି ଟପରେ ରଖିବାକୁ ଚାହାନ୍ତି। କଣ ଆପଣମାନେ ପରମେଶ୍ୱରଙ୍କୁ ନେଇ ଆପଣମାନେ ଟପରେ ରହିବାକୁ ଚାହାନ୍ତି କି? ସେ ସକ୍ସେସ ପାଇପାରେ ନାହିଁ। ସେ କଣ ଚିନ୍ତା କରେ, ସକ୍ସେସ କାହିଁକି ମିଳୁନାହିଁ? ସଫଳତା ନ ହେବାର କାରଣ ହେଉଛି ଆମମାନେ ପାର୍ଟନର। ମନୁଷ୍ୟ ଜୀବନରେ ଏକ ପାର୍ଟନର ରହିବା ଆବଶ୍ୟକତା ରହିଛି। ମନୁଷ୍ୟ ଜୀବନରେ ଜଣେ ପାର୍ଟନରର ଆବଶ୍ୟକତା ରହିଛି। ସେ ପାର୍ଟନର କିଏ ଅଟନ୍ତି? ଅନନ୍ତ ଜୀବନର ପାର୍ଟନର ଆବଶ୍ୟକତା ରହିଛି, ଯାହାକି ଆମମାନେ ଯାହା ଭାବୁଅଛୁ ତାହା ନୁହଁ। ମନୁଷ୍ୟ ଯାହା ଭାବେ ସେହି ପାର୍ଟନର ନୁହଁ। ଆମମାନେ ଯଦି ଈଶ୍ୱରଙ୍କୁ ପାର୍ଟନର କରିବା, ଈଶ୍ୱରଙ୍କୁ ସେ ପାର୍ଟନର ଭାବରେ ଯଦି ଗ୍ରହଣ କରିବା, ତାହେଲେ 100% ଆମମାନେ ସକ୍ସେସ ମିଳିବ। ଆମମାନଙ୍କର ଜୀବନ ପରମେଶ୍ୱରଙ୍କୁ ଆମେ ସମର୍ପିତ କରିବାର ଆବଶ୍ୟକତା ରହିଛି। ପରମେଶ୍ୱରଙ୍କ ଠାରେ ଆମେ ଦୃଢ଼ୀଭୂତ ହେବା ଆବଶ୍ୟକତା ରହିଛି। ପରମେଶ୍ୱରଙ୍କୁ ଆମମାନେ ପାର୍ଟନର ବନେଇବାର ଆବଶ୍ୟକତା ରହିଛି। ପରମେଶ୍ୱରଙ୍କୁ ଆମମାନେ ପାର୍ଟନରସିପର ଚାନ୍ସ ଦେବାର ଆବଶ୍ୟକତା ରହିଛି। ଆଜି ଆମମାନେ ପ୍ରଶ୍ନ କରିବା ନିଜକୁ, ଆମମାନଙ୍କ ଜୀବନରେ, ଆମମାନଙ୍କ ଜୀବନର, ଆମମାନଙ୍କର ଲାଇଫର ପାର୍ଟନର କିଏ ଅଛନ୍ତି? ଆମମାନଙ୍କର ଜୀବନର ଶୈଳୀର ପାର୍ଟନର କିଏ ଅଛନ୍ତି? ଆମମାନେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଆମମାନଙ୍କ ଜୀବନରେ ଯଦି ସକ୍ସେସ ନାହିଁ, ଆମମାନଙ୍କ ଜୀବନରେ ଯଦି ସଫଳତା ନାହିଁ, ଆମମାନେ ଚିନ୍ତା କରିବାର ଆବଶ୍ୟକତା ରହିଛି, ବର୍ତ୍ତମାନ ଆମମାନଙ୍କ ଜୀବନର ପାର୍ଟନର କିଏ ଅଛନ୍ତି? ଆମମାନଙ୍କ ଜୀବନର ପାର୍ଟନର ଯଦି ପରମେଶ୍ୱର ନାହାନ୍ତି, ତାହେଲେ ଆପଣମାନଙ୍କର ଜୀବନରେ ସକ୍ସେସ ପାଇବା ପାଇଁ ମଧ୍ୟ ଆପଣ ଭୁଲି ଯାଆନ୍ତୁ। ଆପଣମାନଙ୍କ ଜୀବନରେ ସକ୍ସେସ କେବେ ମଧ୍ୟ ମିଳିବ ନାହିଁ। ଆପଣମାନଙ୍କର ଜୀବନରେ ଯଦି ଆପଣମାନେ ସକ୍ସେସ ପାଇବା ପାଇଁ ଚାହାନ୍ତି, ଆଚିଭମେଣ୍ଟ କରିବାକୁ ଚାହାନ୍ତି, ତାହେଲେ ପରମେଶ୍ୱରଙ୍କୁ ପାର୍ଟନର ବନେଇବାର ଆବଶ୍ୟକତା ରହିଛି। ପରମେଶ୍ୱରଙ୍କୁ ନିଜର ପାର୍ଟନରସିପ ବନେଇବାର ଆବଶ୍ୟକତା ରହିଛି। ଆପଣମାନେ ଭାବନ୍ତୁ ନାହିଁ ଯେ ଆପଣ ଯଦି ବିଜନେସମ୍ୟାନ, ଆପଣ ଯଦି ଇନକମ ଲାଇନରେ ଅଛନ୍ତି, ତାହେଲେ ପରମେଶ୍ୱରଙ୍କୁ ପାର୍ଟନରସିପ ବନେଇବାର ଅର୍ଥ ଏହା ନୁହେଁ କି 50% ପରମେଶ୍ୱରଙ୍କୁ ସେୟାର କରିବା। ମନୁଷ୍ୟ ଏହା ଭାବିଥାଏ। ମନୁଷ୍ୟ ଭୁଲ ଚିନ୍ତାଧାରାରେ ସେ ଚାଲିଥାଏ। ମନୁଷ୍ୟ ସର୍ବଦା ଭୁଲ ଚିନ୍ତାଧାରାରେ ଚାଲିଥାଏ। ବ୍ୟକ୍ତିଗତ ଜୀବନରେ ଆପଣମାନେ ସକ୍ସେସ ପାଇବାକୁ ଚାହୁଁଛନ୍ତି, ତାହେଲେ ଯୀଶୁଙ୍କୁ, ପରମେଶ୍ୱରଙ୍କୁ ପାର୍ଟନର ବନେଇବାର ଆବଶ୍ୟକତା ରହିଛି। ଯେଉଁ ପାର୍ଟନର କି ସର୍ବଦା ଆମମାନଙ୍କ ସାଙ୍ଗରେ ରୁହନ୍ତି, ଯେଉଁ ପାର୍ଟନର ଆମମାନଙ୍କ ପାଇଁ ସେ ସର୍ବଦା ପ୍ରଥମରେ ଠିଆ ହୁଅନ୍ତି, ସେହି ପାର୍ଟନର ହେଲେ ପରମେଶ୍ୱର। ସେହି ପାର୍ଟନର ପରମେଶ୍ୱର ଅଟନ୍ତି। ସେହି ପାର୍ଟନରକୁ ଆମମାନେ ଚୁଜ୍ କରିବା ଆବଶ୍ୟକତା ରହିଛି। ଆଜି ଆମମାନେ କେଉଁ ପାର୍ଟନରଙ୍କୁ ଚୁଜ୍ କରିଅଛୁ? ଆମେ ପ୍ରଶ୍ନ କରିବାର ଆବଶ୍ୟକତା ରହିଛି, ଆଜି ଆମମାନଙ୍କର ପାର୍ଟନର କିଏ ଅଟେ? ଆମମାନେ ଯଦି ଭାବୁଅଛୁ ପାର୍ଟନର ଆମମାନଙ୍କର ଜାଗତିକର ମନୁଷ୍ୟ ଦ୍ୱାରା ଆମମାନେ ଯଦି ଚାଲୁଅଛୁ, ତାହେଲେ ଆମମାନଙ୍କର ଲାଇଫରେ କେବେ ମଧ୍ୟ ସକ୍ସେସ ଆସିବ ନାହିଁ। ଆମମାନଙ୍କ ଲାଇଫରେ କେବେ ମଧ୍ୟ ସଫଳତା ମିଳିପାରିବ ନାହିଁ। ଆମମାନେ ଆମମାନଙ୍କ ଜୀବନରେ କେବେ ମଧ୍ୟ ଆଚିଭମେଣ୍ଟ କରିପାରିବା ନାହିଁ। ଆମମାନଙ୍କ ଜୀବନରେ ଯଦି ଆଚିଭମେଣ୍ଟ କରିବା ପାଇଁ ଚାହୁଁଅଛୁ, ଆମମାନଙ୍କର ଜୀବନକୁ ଯଦି ଆମେ ସକ୍ସେସ କରିବାକୁ ଚାହୁଁଛୁ, ତାହେଲେ ଈଶ୍ୱରଙ୍କୁ ଆମମାନଙ୍କ ଜୀବନର ପାର୍ଟନର ବନାଇବାକୁ ଆବଶ୍ୟକତା ରହିଛି। ପ୍ରିୟ ମଣ୍ଡଳୀଗଣ, ଆପଣମାନେ ଆଜି କାହାର ପାର୍ଟନର? ଆପଣମାନେ ଆଜି କାହାକୁ ପାର୍ଟନର, ନିଜ ଜୀବନର ପାର୍ଟନର କରିବାକୁ ଚାହାନ୍ତି? ଆପଣମାନେ ଯଦି ଈଶ୍ୱରଙ୍କୁ ପାର୍ଟନର କରିବାକୁ ଚାହାନ୍ତି, ତାହେଲେ ଆପଣମାନଙ୍କ ଜୀବନରେ ଅନେକ ବିଷୟ ଆପଣ ଲାଭବାନ କରିବାକୁ ଯାଉଅଛନ୍ତି। ଆମେ ଦେଖୁଛୁ କିଛି ପାର୍ଟନର ଲାଇଫ, ବ୍ୟକ୍ତିଗତ ଜୀବନରେ କିଛି କରିବାକୁ ଚାହାନ୍ତି। ଆପଣମାନେ ପ୍ରତ୍ୟେକ ପ୍ରତ୍ୟେକ ବ୍ୟକ୍ତିଗତ ଜୀବନରେ କିଛି ନା କିଛି କରିବାକୁ ଚାହୁଁଥାନ୍ତି, କିନ୍ତୁ ସେହି ପଛରେ ଈଶ୍ୱରଙ୍କର ପାର୍ଟନରସିପ ଯଦି ନଥାଏ, ତାହେଲେ ଆପଣମାନେ କୌଣସି ପ୍ରକାର ଆପଣ ସେଇ ବିଷୟକୁ କରିପାରିବେ ନାହିଁ। ଆପଣମାନଙ୍କ ଜୀବନକୁ ଯଦି ଆପଣ କୁଶଳମୟ, ଆପଣଙ୍କ ପଥକୁ ଯଦି ଆପଣ ସରଳ କରିବାକୁ ଚାହୁଁଛନ୍ତି, ତାହେଲେ ପରମେଶ୍ୱରଙ୍କୁ ଆପଣ ପାର୍ଟନର କରିବାର ଆବଶ୍ୟକତା ରହିଛି। ଆପଣ ପରମେଶ୍ୱରଙ୍କ ପାଖରେ ବନ୍ଧୁତା ଜୀବନ ଯାପନ କରିବାର ଆବଶ୍ୟକତା ରହିଛି। ଆପଣଙ୍କୁ ପ୍ରାର୍ଥନା କରିବାକୁ ପଡିବ। ଆପଣଙ୍କୁ ପରମେଶ୍ୱରଙ୍କର ବାକ୍ୟ ମାନିବାକୁ ପଡିବ। ଆପଣ ପରମେଶ୍ୱରଙ୍କର କାର୍ଯ୍ୟ କରିବାକୁ ପଡିବ। ଆପଣ ଯଦି ଏହା କରୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ମଙ୍ଗଳ ହେବ, ଆପଣଙ୍କ ଜୀବନର ସକ୍ସେସ ମିଳିବ। Praise the Lord. ଆଜି ଆପଣମାନଙ୍କୁ ପରମେଶ୍ୱର ଆପଣମାନଙ୍କୁ ନେଇକି ସିଏ ପୃଥିବୀର ମହାନ ମହାନ କାର୍ଯ୍ୟ କରିବାକୁ ଚାହାନ୍ତି, ପୃଥିବୀର ମହାନ ମହାନ କର୍ମ ଗୁଡ଼ିକ କରିବାକୁ ଚାହାନ୍ତି। ପରମେଶ୍ୱର ମନୁଷ୍ୟକୁ ମଜଦୁରୀ କରିବା ପାଇଁ ପଠାଇ ନାହାନ୍ତି ଜଗତରେ। ପରମେଶ୍ୱର ମନୁଷ୍ୟକୁ କୁଲି କରି କି ନୀଚ ଦୃଷ୍ଟିରେ ଚଳେଇବା ପାଇଁ ପୃଥିବୀରେ ପ୍ରେରଣ କରିନାହାନ୍ତି। ମନୁଷ୍ୟକୁ ସେ ମହାନ କରିବାକୁ ପଠେଇଛନ୍ତି। ପରମେଶ୍ୱର ମନୁଷ୍ୟକୁ ନିରୀକ୍ଷଣ କରନ୍ତି। ପରମେଶ୍ୱର ମନୁଷ୍ୟକୁ ଆଶ୍ଚର୍ଯ୍ୟ କର୍ମ କରାଇବାକୁ ଚାହାନ୍ତି। କଣ ମୁଁ ଏବଂ ଆପଣମାନେ ତାହା କରିବାକୁ ପ୍ରସ୍ତୁତ ଅଟୁ କି? ଆଜି ମନୁଷ୍ୟ ନିରାଶ ହେଇଯାଉଥାନ୍ତି। ପରମେଶ୍ୱର ସେମାନଙ୍କୁ ଦେଖାନ୍ତି, ପରମେଶ୍ୱର ସେମାନଙ୍କୁ ଚାହାନ୍ତି, ସେମାନେ କିଛି ହାଟକେ କରନ୍ତୁ, ସେମାନେ କିଛି ଅଲଗ କରନ୍ତୁ, ପରମେଶ୍ୱର ସେମାନଙ୍କୁ ବ୍ୟବହାର କରନ୍ତୁ, ସେମାନଙ୍କ ଜୀବନରେ ପରମେଶ୍ୱର କାର୍ଯ୍ୟ କରନ୍ତୁ, ସେମାନଙ୍କ ଜୀବନରେ ପରମେଶ୍ୱର ଆଶୀର୍ବାଦ କରନ୍ତୁ। ଯାହାକି ମନୁଷ୍ୟ ଭାବୁଅଛି ଯେ ମୁଁ ଏହା କରିବାକୁ ଚାହେଁ, ବାସ୍ତବରେ ସେ କରିପାରିଥାଏ। Because ପରମେଶ୍ୱରଙ୍କୁ ଯଦି ସିଏ ପାର୍ଟନରସିପ ବନାଇଥାଏ, ପରମେଶ୍ୱରଙ୍କୁ ଯେ ସେ ଯଦି ପାର୍ଟନର ଭାବେ ଗ୍ରହଣ କରିଥାଏ, ବନ୍ଧୁ ଭାବେ ମାନିଥାଏ, ତାହେଲେ ଯୀଶୁ ଖ୍ରୀଷ୍ଟ ତାହାଙ୍କର ସମସ୍ତ କାର୍ଯ୍ୟରେ ସଫଳତା କରିବେ। ଆଜି ଆପଣମାନେ ଯଦି ନିଜ ଜୀବନରେ ସକ୍ସେସ ହେବାକୁ ଚାହାନ୍ତି, ନିଜ ଜୀବନରେ ଆଚିଭମେଣ୍ଟ କରିବାକୁ ଚାହାନ୍ତି, ହେଲେ ପରମେଶ୍ୱରଙ୍କୁ ସବୁବେଳେ ସ୍ମରଣରେ ଆଣିବା ଦରକାର ଅଛି। ପ୍ରିୟ ମଣ୍ଡଳୀଗଣ, ଗୋଟିଏ ମୁଁ ଆପଣଙ୍କ ମଧ୍ୟରେ ଗୋଟେ କାହାଣୀ ରଖି ସମାପ୍ତ କରିବାକୁ ଚାହେଁ। ଗୋଟେ ସର୍ଟ ଷ୍ଟୋରି ରଖି ଆପଣଙ୍କ ମଧ୍ୟରେ ମୁଁ ସମାପ୍ତ କରିବାକୁ ଚାହେଁ, ଯାହାକି ଜଣେ ବ୍ୟକ୍ତି ଥିଲେ। ସେ ବ୍ୟକ୍ତି ଗରିବ ଥିଲେ। ସେ ବ୍ୟକ୍ତି ଜଣେ ପାଳକ ପାଖକୁ ଗଲେ। ପାଳକ ପାଖକୁ ଯାଇ କହିଲେ, "ପାଳକ, ମୁଁ ଗରିବ ଅଟେ। ମୁଁ ଆର୍ଥିକ ଅବସ୍ଥାରେ ଅଛି। ମୋ ଆର୍ଥିକ ମତେ ଆବଶ୍ୟକତା ରହିଛି। ମୁଁ କଣ କଲେ ହବ? ମୋ ନିମନ୍ତେ ପ୍ରେୟାର କରନ୍ତୁ, ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ।" ସେହି ବ୍ୟକ୍ତି ଯେତେବେଳେ ପାଷ୍ଟରଙ୍କୁ ଅନୁମତି କଲେ, ପାଷ୍ଟରଙ୍କୁ ରିକ୍ୱେଷ୍ଟ କଲେ, ପାଷ୍ଟର ପ୍ରାର୍ଥନା କଲେ, ତାଙ୍କ ନିମନ୍ତେ ପ୍ରାର୍ଥନା କଲେ। ପ୍ରାର୍ଥନାର ସମାପ୍ତ ପରେ ସେ ଗଲେ ଏବଂ କିଛି ସମୟ ପରେ ତାଙ୍କୁ ଗୋଟେ ଅଫର ଆସିଲା, ସେ ଗୋଟେ ଦୋକାନରେ କାର୍ଯ୍ୟ କାମ କରିବେ। ଯେତେବେଳେ ସେ କାର୍ଯ୍ୟ କଲେ, ତାଙ୍କୁ ସାଲାରୀ ମନ୍ଥଲି ତାଙ୍କୁ ଯାହାହେଲେ ବି 7-8 ହଜାର ଟଙ୍କା ମିଳିଲା। 7-8 ହଜାର ଟଙ୍କା ଯୋଉ ମିଳିଲା, ସେ ବହୁତ ଖୁସି ହେଇ ଆଉ ଦିନେ ସେଇ ପାଷ୍ଟରଙ୍କ ନିକଟକୁ ଗଲେ ପ୍ରାର୍ଥନା ନିବେଦନ କରିବା ପାଇଁ। ପୁଣି ସେହି ପାଷ୍ଟର ପ୍ରାର୍ଥନାରେ ଲାଗିଲେ, ପ୍ରାର୍ଥନା କଲେ ଏବଂ ସିଏ ଗୋଟେ ଭଲ ଦୋକାନରେ କାର୍ଯ୍ୟ କାମ କରିବା ପାଇଁ ତାକୁ ସୁଯୋଗ ମିଳିଲା, ଯାହାକି ସିଏ ଝାଡୁ ପୋଛା କରି, ତାକୁ ଝାଡୁ ମାରିଲେ କି ଯେକୌଣସି କାର୍ଯ୍ୟ କଲେ, ତାକୁ 20,000 ଟଙ୍କା ମିଳିଲା। ସେ ବହୁତ ଖୁସି ହେଲା। ଆଉ ଦିନେ ଗଲେ, ପାଷ୍ଟରଙ୍କୁ କହିଲେ, "ପାଷ୍ଟର, ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ।" ଯେତେବେଳେ ପାଷ୍ଟର ଏହା ଶୁଣିଲେ, ପାଷ୍ଟର କହିଲେ, "ନିମନ୍ତେ ପ୍ରାର୍ଥନା କରିପାରିବେ ନାହିଁ। ମୁଁ ତମ ନିମନ୍ତେ ପ୍ରାର୍ଥନା କରିପାରିବି ନାହିଁ। ତୁମେ ଯାଅ ମନ୍ଦିରରେ କି ତୁମେ ଯାଅ ଗିର୍ଜା ଘରେ, ତୁମେ ପ୍ରାର୍ଥନା କର। ତୁମେ ମଣ୍ଡଳୀରେ ଯାଅ, ପ୍ରାର୍ଥନା କରିବ। ତୁମେ ଈଶ୍ୱରଙ୍କ ମନ୍ଦିରରେ ଯାଅ, ପ୍ରାର୍ଥନା କରିବ। ଈଶ୍ୱର ତୁମମାନଙ୍କ ନିମନ୍ତେ ଆଶ୍ଚର୍ଯ୍ୟ କର୍ମ କରିବାକୁ ଚାହାନ୍ତି।" ଏହା ସେ ବ୍ୟକ୍ତି ଶୁଣିଲେ। ଏହା ସେ ବ୍ୟକ୍ତି ଶୁଣି ସେ ଫେରି ଯାଉଅଛନ୍ତି ଏବଂ ଈଶ୍ୱରଙ୍କ ମନ୍ଦିରକୁ ଯାଉଛନ୍ତି। ଈଶ୍ୱରଙ୍କ ମନ୍ଦିରକୁ ଯାଇ ସେ ପ୍ରାର୍ଥନା କରୁଛନ୍ତି। ଯେତେବେଳେ ଈଶ୍ୱରଙ୍କ ମନ୍ଦିରକୁ ଯାଇ ସେ ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା କଲା ପରେ ସେ ଫେରିଅଛନ୍ତି। କିଛି ଦିନ ପରେ ସେ ଗୋଟେ କମ୍ପାନୀର ମାଲିକ ହେଉଛନ୍ତି। Praise the Lord. ସେ ଗୋଟେ କମ୍ପାନୀର ମାଲିକ ଅଛନ୍ତି। ସେଇ କମ୍ପାନୀରେ 100 ଜଣ କାମ କରୁଛନ୍ତି। ସେ ବର୍ତ୍ତମାନ ସେହି 100 ଜଣଙ୍କୁ ସେ ରୋଜଗାର ଦେଉଛନ୍ତି। ଏଥିରେ ଆପଣମାନେ ଜାଣୁଥିବେ କି ପରମେଶ୍ୱର ଆପଣମାନଙ୍କୁ ମଧ୍ୟ ମାଲିକ କରିବାକୁ ଚାହାନ୍ତି। ପରମେଶ୍ୱର ଆପଣମାନଙ୍କୁ ମଧ୍ୟ ଏକ ସକ୍ସେସ, ଏକ ଟପରେ ରଖିବାକୁ ଚାହାନ୍ତି। କଣ ଆପଣମାନେ ପ୍ରସ୍ତୁତ ଅଟନ୍ତି କି? ସର୍ବପ୍ରଥମେ ପରମେଶ୍ୱରଙ୍କୁ ନିଜ ଜୀବନର ପାର୍ଟନର ବନେଇବାର ଅଛି, ନିଜ ଜୀବନର ବନ୍ଧୁ ବନେଇବାର ଅଛି। ଆପଣମାନେ ଯଦି ପରମେଶ୍ୱରଙ୍କୁ ନିଜ ଜୀବନର ପାର୍ଟନର ବନେଇ ନାହାନ୍ତି, ତାହେଲେ ଆପଣମାନଙ୍କର ଜୀବନରେ କେବେ ମଧ୍ୟ ସକ୍ସେସ ପାଇପାରିବେ ନାହିଁ। ଆପଣମାନଙ୍କ ଜୀବନରେ କେବେ ମଧ୍ୟ ସଫଳ ପାଇପାରିବେ ନାହିଁ। ଆପଣମାନଙ୍କ ଜୀବନରେ କେବେ ମଧ୍ୟ ଆଚିଭମେଣ୍ଟ କରିପାରିବେ ନାହିଁ। ଆପଣମାନଙ୍କ ଜୀବନରେ ଯଦି ଆପଣମାନେ ଆଚିଭମେଣ୍ଟ ପାଇବାକୁ ଚାହାନ୍ତି, ସକ୍ସେସ ପାଇବାକୁ ଚାହାନ୍ତି, ତାହେଲେ ପରମେଶ୍ୱରଙ୍କୁ ପାର୍ଟନର ବନେଇବାର ଆବଶ୍ୟକତା ରହିଛି। ପରମେଶ୍ୱରଙ୍କୁ ବନ୍ଧୁତା ବନେଇବାର ଆବଶ୍ୟକତା ରହିଛି। ପରମେଶ୍ୱର ଆଜି ଆପଣମାନଙ୍କ ଦ୍ୱାରା ଆଶ୍ଚର୍ଯ୍ୟ କର୍ମ କରିବାକୁ ଯାଉଅଛନ୍ତି। ପରମେଶ୍ୱର ଆଜି ଆପଣମାନଙ୍କ ଦ୍ୱାରା ପୃଥିବୀର ମହାନ ମହାନ କାର୍ଯ୍ୟ କରିବାକୁ ଚାହୁଁଛନ୍ତି। କଣ ଆପଣମାନେ ପ୍ରସ୍ତୁତ ଅଟନ୍ତି କି? ନିଜେ ପ୍ରଶ୍ନ ପଚାରନ୍ତୁ, ମୁଁ ସେଥି ନିମନ୍ତେ ପ୍ରସ୍ତୁତ ଅଟେ କି? ମୁଁ ସେଥି ନିମନ୍ତେ ବ୍ୟବହାର ଯୁକ୍ତ ହେଇପାରେ କି? ଯଦି ଆପଣମାନେ ସେହି ଆଶ୍ଚର୍ଯ୍ୟ କାମ କରିବାକୁ ଚାହାନ୍ତି, ନିଜ ଜୀବନରେ ଆଚିଭମେଣ୍ଟ କରିବାକୁ ଚାହାନ୍ତି, ନିଜ ଜୀବନରେ ସକ୍ସେସ ହେବାକୁ ଚାହାନ୍ତି, ତାହେଲେ ପରମେଶ୍ୱରଙ୍କୁ ନିଜ ଜୀବନର ପାର୍ଟନର ବନେଇବାର ଆବଶ୍ୟକତା ରହିଛି। ପ୍ରେରିତ ପାଉଲ କୁହନ୍ତି, ଆପଣମାନେ ସମସ୍ତେ ଜାଣନ୍ତି, ପ୍ରେରିତ ପାଉଲ କୁହନ୍ତି ଫିଲିପିୟ 4:13ରେ, "ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ।" ବାସ୍ତବରେ ମନୁଷ୍ୟକୁ ଶକ୍ତି ଦେବା ଲୋକ ଜଣେ ହିଁ ଏକମାତ୍ର ପରମେଶ୍ୱର ଅଟନ୍ତି। ମନୁଷ୍ୟ ଯଦି ଚାହେଁ, ସେ କିଛି ମଧ୍ୟ କରିପାରେ ନାହିଁ, ଯେପର୍ଯ୍ୟନ୍ତ ଈଶ୍ୱରଙ୍କର ଶକ୍ତି ମନୁଷ୍ୟ ଉପରେ ଦୃଷ୍ଟି ହେଇନାହିଁ, ମନୁଷ୍ୟ ଉପରେ ବଶୀଭୂତ କରିନାହିଁ, ମନୁଷ୍ୟ ଉପରେ ଅଭିଷିକ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ ମନୁଷ୍ୟ ପୃଥିବୀରେ କିଛି ମଧ୍ୟ କରିପାରେ ନାହିଁ। ପ୍ରେରିତ ପାଉଲ ଆଜି କହୁଛନ୍ତି, "ମୁଁ ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ସମସ୍ତ କରିପାରେ।" ଆଜି ମଧ୍ୟ ଆମମାନେ କହିବାର ଅଛି, ମୁଁ ଆଜି ଈଶ୍ୱରଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ କରିପାରେ, ସମସ୍ତ ଆଚିଭମେଣ୍ଟ ପାଇପାରେ, ସମସ୍ତ ଜାଗାରେ ଟପ୍ ହେବାକୁ ସୁଯୋଗ ମିଳେ। ପରମେଶ୍ୱର ଆଜି ଆମମାନଙ୍କୁ ଠାରୁଅଛନ୍ତି। ପରମେଶ୍ୱର ଆଜି ଆମମାନଙ୍କୁ ଡାକୁଅଛନ୍ତି। ଆମମାନେ ପାର୍ଟନରସିପ ର ସୁଯୋଗ ଦେବାର ଆବଶ୍ୟକତା ରହିଛି ପରମେଶ୍ୱରଙ୍କୁ। ପ୍ରିୟ ମଣ୍ଡଳୀ, ଆପଣ ଯଦି ଆମମାନଙ୍କ ଜୀବନରେ, ନିଜ ଜୀବନରେ ପରମେଶ୍ୱରଙ୍କୁ ପାର୍ଟନର ବନେଇ ନାହାନ୍ତି, ତାହେଲେ ବହୁତ ବଡ ଭୁଲ କରୁଛନ୍ତି। ନିଜ ଜୀବନରେ ପରମେଶ୍ୱରଙ୍କୁ ପାର୍ଟନର ବନେଇବାର ଆବଶ୍ୟକତା ରହିଛି, ଯଦ୍ୱାରା କି ପ୍ରତ୍ୟେକଟି ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆମମାନଙ୍କ ନିମନ୍ତେ ସେ ଚିନ୍ତା କରିବେ। ଆମମାନଙ୍କ ନିମନ୍ତେ ସିଏ କାର୍ଯ୍ୟ କରିବାକୁ ପ୍ରସ୍ତୁତ ଅଟନ୍ତି, କାହିଁକି ନା ସିଏ ଆମମାନଙ୍କର ପାର୍ଟନର। ପରମେଶ୍ୱର ସର୍ବଦା ଅନେଇକି ଥାନ୍ତି କି ମୋହର ପୁତ୍ର ଡାକିବ ଏବଂ ସିଏ ନିଜର ଦୁର୍ବଳ ସ୍ୱୀକାର କରିବ। ଆମମାନେ ପରମେଶ୍ୱରଙ୍କୁ ସ୍ମରଣରେ ଆଣିବା ନିହାତି ଆବଶ୍ୟକତା ରହିଛି। ଆଜି ଆମମାନେ ଜଗତର ମୋହ ମାୟାରେ ବୁଡି ଯାଇଅଛୁ। ଆଜି ଆମମାନେ ଜଗତର ସଂସାରର ଜାଲରେ ରହିଯାଇଛୁ। ଆମମାନେ ଯଦି ସେଇଠୁ ବାହାରିବାକୁ ଚାହିଁବା, ତାହେଲେ ପରମେଶ୍ୱରଙ୍କୁ ପାର୍ଟନର ବନେଇବାର ଆବଶ୍ୟକତା ରହିଛି। ନମସ୍କାର। ଆପଣମାନେ ବୁଝି ଯାଇଥିବେ କି ଆଜିର ଟପିକ ପରମେଶ୍ୱରଙ୍କୁ ପାର୍ଟନର ବନେଇବାର ଆବଶ୍ୟକତା ଅଛି। ଆପଣମାନଙ୍କ ଲାଇଫରେ ଯଦି ଝଡ଼ ଅଛି, ଆପଣମାନଙ୍କର ଲାଇଫରେ ଯଦି ଝଞ୍ଜା ଅଛି, ଆପଣମାନଙ୍କ ଲାଇଫରେ ଯଦି ଅନସକ୍ସେସ୍ ଅଛି, ଆପଣମାନଙ୍କ ଲାଇଫରେ ଯଦି ସଂଘର୍ଷ ଅଛି, ତାହେଲେ ଈଶ୍ୱରଙ୍କୁ ପାର୍ଟନର ବନାନ୍ତୁ। ଆପଣଙ୍କର ସମସ୍ତ ବିଷୟ ସମ୍ପୂର୍ଣ୍ଣ ଜିରୋ ହେଇଯିବ, ସମ୍ପୂର୍ଣ୍ଣ ଝଡ଼ ଝଞ୍ଜା ଚାଲିଯିବ ଏବଂ ଯେଉଁ ପରମେଶ୍ୱରଙ୍କର ଶକ୍ତିଦାତାଙ୍କ ସାହାଯ୍ୟରେ କରିବାକୁ ଚାହିଁବ, ସେ ସମସ୍ତ ବିଷୟ ସକ୍ସେସଫୁଲ ହବ, ସକ୍ସେସ ହବ, ବିଜୟ କରିବ। ତମେ ସର୍ବଦା ସମସ୍ତ କ୍ଷେତ୍ରରେ ତମେ ଟପରେ ରହିବ। ଆମେନ୍।